ମନୁଷ୍ୟ ହୃଦୟରେ ବହୁତ କିଛି ଭାବନା, ବହୁତ କିଛି ପରିକଳ୍ପନା ଲୁଚିକି ରହିଥାଏ, ଯୋଉଟାକି ତ ସେ ସମସ୍ତଙ୍କ ସାମ୍ନାରେ ପରିପ୍ରକାଶ କରିପାରେନି। ଆଉ ତା ମନର କୋହ, ତା ମନର ଦୁଃଖ କେବଳ ସେ ଜଣଙ୍କ ସାମ୍ନାରେ ନିଜ ଆତ୍ମସନ୍ତୋଷରେ ହିଁ ପରିପ୍ରକାଶ କରିପାରେ। ହଁ, ସେ ହେଉଛନ୍ତି ଈଶ୍ୱର, ଆମ ଭଗବାନ ଈଶ୍ୱର। କିଏ ତାଙ୍କୁ ଠାକୁର କୁହେ ତ ଆଉ କିଏ କୁହେ ପଥର, ମାତ୍ର ସେ ସମସ୍ତଙ୍କୁ ସେମିତି ହିଁ ଦେଖାଯାଆନ୍ତି, ଯିଏ ଯେମିତି ତାଙ୍କୁ ଭାବୁଥାଏ, ଯିଏ ଯେମିତି ତାଙ୍କୁ ପୂଜା କରୁଥାଏ। ସତରେ ଦୁନିଆ କେତେ ନିଆରା ନା। ଆମେ ଦୁନିଆକୁ ଯେମିତି ଦେଖୁ, ଯେମିତି ହିଁ ଭାବୁ, ଆମ ପାଇଁ ଦୁନିଆ ସେମିତି ହିଁ ହେଇଥାଏ। କାହା ପାଇଁ ଦୁନିଆ ପାରିଜାତ ପ୍ରସ୍ଫୁଟିତ ସ୍ୱର୍ଗ, ତ କାହା ପାଇଁ ଦୁନିଆ ଧ୍ୱଂସାତ୍ମକ ଜ୍ୱାଳାମୁଖୀ। ମାତ୍ର ଭଗବାନ ତ ଆମକୁ ଏତେ ସୁନ୍ଦର ଚକ୍ଷୁ ଦେଇଛନ୍ତି, ତ ତେଣୁ ଆମେ ତାର ଉପଯୋଗ କରିବା ଉଚିତ। ସେଇ ଚକ୍ଷୁରେ ଆମେ ସମସ୍ତଙ୍କର ମଙ୍ଗଳ ମନସ୍କାମନା କରିବା ଉଚିତ, ସମସ୍ତଙ୍କର ଭଲ ଦେଖିବା ଉଚିତ। ତାହେଲେ ଯାଇ ଏ ଦୁନିଆ ଆମ ପାଇଁ ସତ୍ୟ, ଶିବ ଆଉ ସୁନ୍ଦର ହେବ। ଧନ୍ୟବାଦ।